ନମସ୍କାର, ମୁଁ ସାଗରିକା ପଟ୍ଟନାୟକ, ପେଶାରେ ଜଣେ ସାମ୍ବାଦିକା। ଆଜି ଶାଶ୍ୱତ ଓଡ଼ିଆ ପରିବାରକୁ ମୁଁ ଆପଣଙ୍କୁ ସ୍ୱାଗତ କରିବା ସହ ଆଜି ଆପଣଙ୍କୁ ପଢ଼ି ଶୁଣେଇବି ମୋର ଗୋଟେ କବିତା, କୁଆଁରୀ ଚିଠି। କବିତା କୁଆଁରୀ ଚିଠି। ତୋ ମୋ ସମ୍ପର୍କ ଆରମ୍ଭ ଚିଠିରୁ, ତୋ ମୋ ସମ୍ପର୍କ ଆରମ୍ଭ ଚିଠିରୁ। ତୁ ଦେଉଥିଲୁ ଆଉ ମୁଁ ଚଟ୍ କରି ପଢ଼ି ଚିରୁଥିଲି। ସାଇକେଲ ଝୁଡ଼ିରୁ ମୋତେ ବହି ନୋଟ୍ ଖାତା ମଝିରୁ ଅନେକ ଥର ମିଳିଛି ତୋ ଭଲ ପାଇବା ଗୋଳା ଲାଲ ରଙ୍ଗରେ ଲେଖା ହୋଇଥିବା ଚିଠି। ପଢ଼ିଛି, ବୁଝିଛି, ହେଲେ ଉତ୍ତର ଦେଇନି। ଭାବିପାରୁ ଶବ୍ଦର ଅଭାବ ଅବା ଭବିଷ୍ୟତର କଳ୍ପନା। କୁଆଁରୀ ବୟସରେ ଗୋଡ଼ ଖସି ନଯିବା ଭଳି ତାଗିଦ ବାଟ ଓଗାଳେ। ମୁଁ ବି ସମାଜର ସେଇ ଶିକୁଳିରେ କଏଦ ପକ୍ଷୀ ସାଜେ। ଅନ୍ୟପକ୍ଷେ ତୁ ସବୁର ଜବାବ ମାଗୁଥିଲୁ, ହେଲେ ମୁଁ ଖସି ଆସୁଥିଲି ମୁହଁ ବୁଲେଇ। ଏବେ କିନ୍ତୁ ମୋ ସ୍ମୃତି ବାକ୍ସ ତଳେ ଅନେକ ଲେଖା କାଗଜ ଫଟ, ଯେଉଁଥିରୁ ଅକ୍ଷର ଗୁଡ଼ା ଲିଭି ଲିଭି ଆସୁଛି। ଅନେକ ଥର ଏକାନ୍ତରେ ପାଲଟୁଛି ସେ ସାଥୀ। ନିତି ରାତିରେ ଗୁମୁରି କାନ୍ଦୁଛି ସେଇ ସ୍ମୃତି ଭରା କୁଆଁରୀ ଚିଠି। ଆଶା, ଆପଣଙ୍କୁ ମୋ କବିତା କୁଆଁରୀ ଚିଠି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।